ହେଇଛି କ'ଣ ନା ବିଏମ୍ସି ଆସିକି ଇଏ କରୁଛୁ ରାସ୍ତା ଆମେ ବି କହୁନୁ କ୍ଲୋଜ୍ କରିବା ପାଇଁ, କିନ୍ତୁ ସେମାନେ ନ କହିକି ସବୁ ଲୋକଙ୍କର ଜିନିଷପତ୍ର ଫୋପଡ଼ା ଭିଆ ମନ ଇଚ୍ଛା କରିଦେଉଛନ୍ତି। ଆମକୁ କହିଦିଅନ୍ତୁ ନାଇଁ ତ ପିଣ୍ଡି ଉପରକୁ ଆସିବନି, ଆଇଲେ ଆମେ ଫାଇନ୍ ଦେବୁ। ବିଏମ୍ସିରେ ତ ଠିକ୍ ନାହିଁ ଆଜ୍ଞା, ବିଏମ୍ସି ଯଦି ଜରି ଚେକିଂ କରିଥାନ୍ତା ତାହେଲେ ଆଜି ଜରି ଚାଲନ୍ତାନି। ଡଷ୍ଟବିନ୍ ମଝିରେ କେତେ ଦିନ ଚେକିଂ ଗଲେ, ଡଷ୍ଟବିନ୍ରେ ଚେକିଂ ନାହିଁ। ଏମାନେ ଖାଲି ପଇସା ଲୋଭରେ ଆସୁଛନ୍ତି, କେଉଁ ଦୋକାନୀ କିଏ 10-5 ଦେଇଦେବ ଏମାନେ ପଳେଇବେ। ଏଇଟା ହେଉଛି 100% ସତ। ଦେଖିବା ଡଷ୍ଟବିନ୍ ଚେକିଂ ହେଉଛି, କେଉଁ ଲାଇନ୍ରେ ଡଷ୍ଟବିନ୍ ଅଛି, ତାମାନେ ବିଏମ୍ସି କରୁଛି କ'ଣ? ଆଜି ଯେଉଁ ଛୋଟକୁଟିଆ ଦୋକାନୀମାନେ ସବୁ କରିଛନ୍ତି, କେଉଁଠୁ ସେମାନେ କରଜ ଆଣିଛନ୍ତି କି ଇଏ ଆଣିକି ଆସିଛନ୍ତି, ସେମାନେ ମନ ଇଚ୍ଛା ହେଉଛନ୍ତି ଫୋପଡ଼ା ଭିଆଁ କରୁଛନ୍ତି। ଏ ଦୋକାନୀ କ'ଣ, ଏମାନେ ସବୁ କୋଟିପତିର ଦୋକାନୀ? ଯଦି କୋଟିପତି ହେଇଥାନ୍ତି ତାହେଲେ ଫୁତପାତ୍ର ଆସିକି ଦୋକାନ କରନ୍ତୁ, ସେମାନେ ହଇରାଣ କରିବା ମୋଟିଭେସନ୍ ନା କିଛି ନାହିଁ। ସେମାନେ କହିନାହାନ୍ତି, ଆମକୁ କୁହାଯାଇଛି ଯେ ଏଇ ଧଳାଗାର ଏପଟେ ରହିବା ପାଇଁ, ନାହିଁ ଧଳାଗାର ଏପଟେ କହିଥିଲେ। ଆଜି ଏମାନେ ଆସିଲେ କହିଲେ ପିଣ୍ଡି ଉପରେ ରଖନ୍ତୁ, ଆମେ ପିଣ୍ଡି ଉପରେ ରଖିବାର ଅଛି, କିନ୍ତୁ ସେମାନେ ଫୋପଡ଼ା ଭିଆଁ କରୁଛନ୍ତି ଜିନିଷ ନା, କପଡ଼ା ଆଇଟମ୍ ନଷ୍ଟ ହେଇଗଲେ କିଏ ଦେବ? ହଁ ଜିନିଷ ନେଇଯାଇଥିଲେ, ଆମେ ତାଙ୍କୁ କହିଲୁ ଆଜ୍ଞା ଆମ ଜିନିଷ ଦିଅନ୍ତୁ, ଆପଣ ଆଜି କହିଲେ ପିଣ୍ଡି ବାହାରକୁ ଆମେ କେହି ଆସିବେନି। ନାଇଁ ନାଇଁ ଆପଣ ମିଡ଼ିଆ ବାଲା ଆସିଲେ ବୋଲି ସେତେ ଦେଲେ, ନହେଲେ ତ ସେ ନେଇକି ପଳେଇଥାନ୍ତେ। ସେମାନେ ନେଇକି ପଳାଉଛନ୍ତି, ଭାଷା କରିକି ସଦା ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି ସେମାନେ, ମାନେ ଯେଉଁ ଭାଷା ୟୁଜ୍ କରିବା କଥା ନୁହଁ ପବ୍ଲିକଙ୍କ ସାମ୍ନାରେ ସେ ଭାଷା ୟୁଜ୍ କରିଦେଉଛନ୍ତି। ମାନେ ଯେଉଁଟା କୁହନ୍ତି ଗାଁ ଗହଳି ଲୋକମାନେ ମାନେ ଯେମିତି ଆସିକି ସେଇଭଳିଆ ବ୍ୟବହାର କରୁଛନ୍ତି। ବିଏମ୍ସିର ଯଦି ଇଏ ଯେଉଁମାନେ ଷ୍ଟାଫ୍ ଆମେ ଜାଣିବା କେମିତି, ତାଙ୍କ ବ୍ୟାଚ୍ ଥିବା ଦରକାର, ତାଙ୍କର ଆଇ କାର୍ଡ଼ ଥିବା ଦରକାର, ଆମେ କେମିତି ଜାଣିବା? ଲୋକ ଆସୁଛନ୍ତି ଜିନିଷ କିଣିବାକୁ, ସେ କହନ୍ତି ଆମେ ବିଏମ୍ସି ଷ୍ଟାଫ୍ ଆମକୁ ଦିଅ କନସେସନ୍ସରେ, ଯଦି ଆମେ ନ ଦେଲୁ ସେଥିପାଇଁ ବି ରାଗ ରହୁଛି ଲୋକଙ୍କର। ସେ ଆଦ୍ୱାରା ବିଏମ୍ସି ହେଉ କି ଯିଏ ହେଉ, ଆମେ କହୁନୁ ଯେ ଆମେ କାହାର ଗଭର୍ଣ୍ଣମେଣ୍ଟର ଯେଉଁଟା ପବ୍ଲିକଙ୍କର ଯେଉଁଟା ଇଏ ରହୁଛି ରାସ୍ତା ରହୁଛି ସେଇଟାକୁ ଆମେ ଛାଡ଼ିକି ଦେଉଛୁ, କାରଣ ପବ୍ଲିକଙ୍କ ରାସ୍ତାରେ କୌଣସି ଫୁଟପାଥ ମାଡ଼ିକି ରହିବା ଭୁଲ, କାରଣ ଆମେ ବି ଯେମିତି ଜାଣିଛୁ ପବ୍ଲିକଙ୍କ ପାଇଁ ଆମେ ବି କିଛି ଇଏ କରୁଛୁ ଦୋକାନ କରୁଛୁ, ସେମିତି ପବ୍ଲିକ ଯିବା ଆସିବା ପାଇଁ ତାଙ୍କର ଏଇଟା ସ୍ୱାଧୀନତା, ଆମ ସ୍ୱାଧୀନତା। ଆମେ ତ ବାହାରେ ବସୁନୁ କି ଆମେ କାହାର ଚୋରି କରୁନୁ କି ଡକାୟତ କରୁନୁ, ଆମେ ଆମ ଧନ୍ଦାରେ ରହୁଛୁ। ଯଦି କହିଲେ ନାହିଁ ଆଜ୍ଞା ଆପଣ ତୁମେ ସବୁ ଭିତରେ ଭର୍ତ୍ତି କରୁଛନ୍ତି, ଦେଖିବା ଆମର କେହି ଜଣେ ବି ବାହାର କରିବେନି, ପିଣ୍ଡିରେ ରହିବେ। ଏବେ ବିଏମ୍ସି କହିଛି ପିଣ୍ଡିରେ ରହିବେ, ମାନେ ହଁ ଯଦି ଯେତିକି ରହିବା କଥା ସେତିକି ରଖିବା ପାଇଁ। ଡ୍ରେନେଜ୍ ଏଇଟା ଆଜ୍ଞା ଢଳେଇ ପଡ଼ିଛି, ବେକ ଅଞ୍ଚଳ ଗୋଟେ ଢଳେଇ ପଡ଼ିଛି, ତେତେବେଳେ ସେଇଟା କିଛି ଅସୁବିଧା ନାହିଁ ଆମକୁ। ହଁ ଡ୍ରେନେଜ୍ ରହୁଛି, ତାପରେ ଇଏ ବି ରହୁଛି, ଭ୍ୟାକେନ୍ସି ଅଛି, ଡ୍ରେନେଜ୍ ସରୁରେ ଅଛି, ଡ୍ରେନେଜ୍ ବା ଡ୍ରେନେଜ୍ କିନ୍ତୁ ପିଣ୍ଡି ଜାଗାରେ ପିଣ୍ଡି ଅଛି, ଅଲଗା ଅଲଗା ରହୁଛି ଆଜ୍ଞା ଆଜ୍ଞା। ଯେଉଁଟା ଶୁଣନ୍ତୁ, ସମସ୍ତଙ୍କ ପାଇଁ ନିୟମଟା ସମାନ ରହିବା ଦରକାର। ହଁ ଦେଉଛୁ, ଟ୍ରେଡ୍ ଲାଇନ୍ ଦେଉଛୁ, ୟୁଜର୍ ଫିସ୍ ଦେଉଛୁ, ସବୁ ଦେଉଛୁ। ଆମକୁ ବି ସର୍ଭେ ହେଇଛି ବିଏମ୍ସିର, ଏଠୁ ତୁମେ ଏଇ ଦେବମାନେ ରହୁଛନ୍ତି ବୋଲି ସର୍ଭେ ବି ହେଇଛି, କିଛି ଅସୁବିଧା ନାହିଁ। ବିଏମ୍ସି ଆମକୁ ସେତିକି ଦେଇଛି, ତାପରେ ପଛରେ ଆସ ଆଜ୍ଞା। ନାଇଁ ନାଇଁ ପିଣ୍ଡି ପସନ୍ଦ, ଯେଉଁମାନେ ଦୋକାନୀ ଆମର ସବୁ ଲଗାଉଥିଲେ କାଲି ଆମେ କରିକି ବି ଯିଅନ୍ତୁ, ଦୋକାନୀଙ୍କର କିଛି ବି ଭୁଲ ରହୁଛି, ଆମେ ସବୁଟା କହିବାନି ବିଏମ୍ସିର ଭୁଲ, ସେମାନେ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ କହିବା କଥା ଯେ ଜିନିଷପତ୍ର ଯେଉଁ ଫୋପଡ଼ା ଫିଆଙ୍କ କରିଦେଉଛନ୍ତି ସେଇଟା ନ କରିକି ଆମକୁ କହିଲେ ବି ଭଲରେ ଆମେ ଜିନିଷକୁ ଆରାମସେ ଭିତରୁ ଦେଇଦେବୁ, କାରଣ ସବୁ ଜିନିଷଟା ସମସ୍ତଙ୍କୁ ଆମେ ବଞ୍ଚିବା ଦରକାର। ଆମେ କହୁନୁ ଯେ ଆମେ ଏକୁଟିଆ ବଞ୍ଚିବୁ, ପବ୍ଲିକଙ୍କ ହଇରାଣ ହୁଅନ୍ତୁ କେହି ହଇରାଣ ହୁଅନ୍ତୁ, ସେଇଟା ନାହିଁ। ଏଇଟା ପବ୍ଲିକଙ୍କ ହଇରାଣ ହେଇଥିଲେ ଆମେ ଦୋକାନ କାହିଁକି କରନ୍ତୁ? ପବ୍ଲିକ ତ ଆସିକି କିଣୁଛନ୍ତି, ଆପଣ ପବ୍ଲିକଙ୍କ ପାଇଁ ଆମେ ଦୋକାନ ଆଜ୍ଞା ଏଇନେ କହିକି ହେଲେ ପିଣ୍ଡି ପର୍ଯ୍ୟନ୍ତ ରଖିବେ, ଆମର କେହି ବାହାରକୁ ବାହାରିବେନି, ପିଣ୍ଡି ପର୍ଯ୍ୟନ୍ତ ହିଁ ରଖିବେ, କ'ଣ କରିବା ଆଜ୍ଞା? ଯେତେବେଳେ ସବୁଆଡ଼େ ସିଚୁଏସନ୍ଟା ସମସ୍ତଙ୍କ ପାଇଁ ହେଉଛି, ସେତେ ଆମେ ରଖିବାକୁ ପଡ଼ିବ। ବିଏମ୍ସ ତ କହୁଛି ନା ତୁମେ ବାହାର ରଖ ନା, ବାହାରକୁ ଡିସପ୍ଲେ କର ନା, ତୁମର ବେପାର ହେଲେ କେତେ ନହେଲେ କେତେ। ଏବେ ଲୋନ୍ ମେଳା କରିଥିଲା ବିଏମ୍ସି, ଆଚ୍ଛା ଲୋନ୍ ମେଳା କରୁଛି କ'ଣ ପାଇଁ? କ'ଣ ପାଇଁ ଲୋନ୍ ମେଳା କରିକି ଆମକୁ ଲୋନ୍ ଦେଇଦେବ? ତାମାନେ ଆମେ ସିଭିଲ୍ ସ୍କୋର୍ ଖରାପ ହେଇଯାଉ, ଆମକୁ ପରମୁହୂର୍ତ୍ତରେ କୌଣସି ବ୍ୟାଙ୍କ ଆମକୁ ମାନେ ରିସିଭ୍ ନ କରୁ ଯେ ଲୋନ୍ ଫୋନ୍ ପାଇଁ, ଆମକୁ ଲୋନ୍ ଦେଇଦେବ, ଆମକୁ କେମିତି ହଇରାଣ କଲେ ବେପାର ପତ୍ର ନ ହେବ, ଆମେ ଲୋନ୍ ଫୋନ୍ ସୁଝିପାରିବୁନି, ତା'ପରେ ହଇରାଣ କରିବା ମୋଟିଭ୍ ନା, ଏଇଆ ହେଉଛି କଥା ଆଉ। ନାଇଁ ନାଇଁ ବିଏମ୍ସିରେ ଠିକ୍ ଅଛି, ସେମାନେ ଆଲାଉନ୍ସ କରିକି ଯେମିତିକି ଭାଙ୍ଗା ଭାଙ୍ଗି ପାଇଁ ଉଚ୍ଛେଦ କରିଗଲେ ବି ଆଲାଉନ୍ସ କରୁଛନ୍ତି ଆଜ୍ଞା। ଏଇ ଯେଉଁ ପଛ ଦୋକାନଟା ଯେଉଁ ଅଛି, ଦେଖନ୍ତୁ ଯେଉଁ ପିଣ୍ଡି କଥା ଆପଣ କହୁଛନ୍ତି, ବିଏମ୍ସି କହୁଛନ୍ତି, ପିଣ୍ଡିଠୁ ବର୍ତ୍ତମାନ ଛାଡ଼ିକି ବି ସେମାନେ ଏଠି ଦୋକାନ ଦେଇଛନ୍ତି, ମାନେ ପାଖାପାଖି 3 ଫୁଟରୁ ବାହାରକୁ ଅଛନ୍ତି, ଡୋର୍ ରହୁଛି, ଆପଣ ଡୋର୍ ବାହାରକୁ ଆସିକି ଦେଖନ୍ତୁ କେତେ ଜାଗା ରହୁଛି, ତାହେଲେ ଏ ଜାଗାରେ ବିଏମ୍ସିର ଏନ୍ଫୋର୍ସମେଣ୍ଟଟା ଠିକ୍ ନା? ଠିକ୍, ଏଇଟା ଠିକ୍, ଏଇଟା ଆଜ୍ଞା ଠିକ୍।
ବିଏମ୍ସି ଗୁଡ଼ା କହୁଛି ଏ ଜାଗାଟାକୁ ସିଏ ଯେତେବେଳେ ବାର ବାର କହୁଛନ୍ତି ଏଲେ ଆପଣଙ୍କର ଜିନିଷ ନେଇଯାଇଥିଲେ ତା ବାଦ ବି ଏ ବାବୁ ଉଠେଇ ନାହାନ୍ତି ଏ ଦୋକାନଟି ଆପଣଙ୍କର ଏ ଦୋକାନଟି ଆପଣଙ୍କର ଆପଣ ନୁହଁ ଏ ବାବୁ ଉଠେଇ ନାହାନ୍ତି ତାହେଲେ ଏ ବାବୁଙ୍କର ଯଦି ଜିନିଷ ସିଏ ଏବେ ସିଏ ତ କହିକି ଗଲେ ଉଠେଇବା ପାଇଁ ତେଣୁକରି ସେମାନେ ଧୀରେ ଧୀରେ ଉଠାଉଛନ୍ତି ଉଠେଇଦେବେ ଆଉ କେହି ରଖିବେନି ବାହାରକୁ କିନ୍ତୁ ବିଏମ୍ସିର ଯେଉଁ ଗାଳି ଗୁଲଜ କରି କହିବା ଏଇଟା ନିହାତି ଖରାପ ଭାଷା ଗାଳି ଗୁଲଜଟା ଠିକ୍ ନୁହଁ ଲୋକ ଆଜ୍ଞା ଆମେ କ'ଣ ବାହାରୁ ଆସୁଛୁ ନା ଆମେ ଓଡ଼ିଆ ବୁଝିପାରୁ ନା କ'ଣ ଆରାମସେ ନାହିଁ ତୁମମାନଙ୍କୁ ଭିତରକୁ ଦିଅ ଆମେ ତ ଆରାମସେ ଭିତରେ ରଖିବୁ ଆସିକି ମନ ଇଚ୍ଛା ପୋପଡ଼ା ଫିଙ୍ଗା କରିଦେଉଛନ୍ତି ସେ ଗୋଟେ ଜିନିଷ ଦେଖନ୍ତୁ କେତେ କପଡ଼ା ଆଇଟମ୍ର କେତେ ନଷ୍ଟ ହୋଇଯିବ ଦାଗ ହେଲେ କିଏ ନେବେ କେହି ନେବେନି ତେଣୁକରି ସେମାନେ ଫୋପଡ଼ା ଫିଙ୍ଗା କରିଦେଉଛନ୍ତି ନା ଗାଳି ଗୁଲଜ ବି କରୁଛନ୍ତି ସେଟା ଠିକ୍ ନୁହଁ ଏଥିରେ ବି ଲେଡ଼ିଜ୍ ଅଛନ୍ତି ଜେଣ୍ଟସ୍ ଅଛନ୍ତି ସେ ଯେଉଁ ଭାଷାରେ ଗାଳି ଗୁଲଜ କରୁଛନ୍ତି ସେଇଟା ଭୁଲ ଆରାମସେ କହିବେ ଆଜ୍ଞା।